ସିବିଆଇ ଫ୍ୟାନ୍ ଖସିବା ଘଟଣା ଚିକିତ୍ସାଧୀନ ଅବସ୍ଥାରେ ମହିଳା ରୋଗୀଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ମାନବାଧିକାର କମିଶନଙ୍କ ଠାରେ ହୋଇଥିଲା ଅଭିଯୋଗ। ମଦ୍ୟପ ପୁଅର କାଠ ଫାଳିଆ ଛୁଟରେ ବାପା ମୃତ ନବରଙ୍ଗପୁର ଖଣ୍ଡା ଗାଁରେ ଅଘଟଣ ଅଭିଯୁକ୍ତ ପୁଅ ବିଦ୍ୟୁତ ବିଶ୍ୱାସକୁ ଗିରଫ କଲା ଉମରକୋଟ ପୋଲିସ। ଯୁବକଙ୍କୁ ଗୋଡ଼େ ଗୋଡ଼େ ପିଟିଲେ ଯୁବକ ସମ୍ବଲପୁର କ୍ଷେତରାଜପୁର ପେଟ୍ରୋଲ ପମ୍ପରେ ଅଭାବନୀୟ ଘଟଣା ଆକ୍ରମଣ ଦୃଶ୍ୟ ସିସିଟିଭି ରେକର୍ଡ। ଆଜିଠୁ ଜେଇ ମେନ୍ ଦୁଇ କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହେବ ପରୀକ୍ଷା। 331ଟି ସହରରେ ଦୁଇ ସେଟିଂରେ ଏକ୍ଜାମ ଦେବେ ଛାତ୍ରଛାତ୍ରୀ। ଓଡ଼ିଶାରେ 17ଟି ପରୀକ୍ଷା କେନ୍ଦ୍ର। ପୁଣି ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାଲି ପ୍ରଧାନମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସଂକ୍ରମଣ ରୋକିବା ଦିଗରେ ଭିସି ଜରିଆରେ ଜରୁରୀ ବୈଠକ। ବଢ଼ିବ ଖରା। 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବୃଦ୍ଧି ପାଇବ ତାତି। 40 ଡିଗ୍ରୀ ଟପିବ ତାପମାତ୍ରା। ମାଲକାନଗିରି ଓ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। ଏବଂ ଆଜି ଭାରତ ଇଂଲଣ୍ଡ T20ର ତୃତୀୟ ମୁକାବିଲା। ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ମ୍ୟାଚ୍। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।